ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏ ଭିଡ଼ିଓରେ କହିବି, ଆପଣ ପି ଏମ୍ କିଷାନ ଯୋଜନାର ଆଗାମୀ 17ତମ କିସ୍ତିଟିକୁ କେବେ ପାଇବେ। ପି ଏମ୍ କିଷାନ ଯୋଜନାର 17ତମ କିସ୍ତି ପାଇବା ପାଇଁ ଆପଣମାନେ ଅପେକ୍ଷା କରି ରହିଥିବେ। ପି ଏମ୍ କିଷାନ ଯୋଜନାର 17ତମ କିସ୍ତିଟି କେବେ ଆସିବ? ଚାଷୀ ଭାଇମାନଙ୍କୁ ଫେବୃଆରୀ 28 ତାରିଖରେ 16ତମ କିସ୍ତିର ଟଙ୍କା ସରକାର ଦେଇଥିଲେ, କିନ୍ତୁ ଏବେ ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି 17ତମ କିସ୍ତି କେବେ ଆସିବ। ଏହି 17ତମ କିସ୍ତିର ଡେଟ୍ ମଧ୍ୟ ଜାଣିବାକୁ ଚାହୁଁଛନ୍ତି। ଆପଣ ଯଦି ଜଣେ ଚାଷୀ, ତେବେ ଆପଣ ନିଶ୍ଚୟ ମଧ୍ୟ ଜାଣିବାକୁ ଚାହୁଁଥିବେ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କେବେ ଆସିବ 17ତମ କିସ୍ତି, ସେଥିପାଇଁ ଆପଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ପି ଏମ୍ କିଷାନ ଯୋଜନାର 17ତମ କିସ୍ତି ଆସିବ କେବେ। ପି ଏମ୍ କିଷାନ ଯୋଜନାର କିସ୍ତି ଗୁଡ଼ିକ ପ୍ରତ୍ୟେକ 4 ମାସର ଦୂରତାରେ ଆସେ। 4 ମାସ ପରେ ଗୋଟେ ଆସିବ, ଫେର 4 ମାସ ପରେ ଗୋଟେ ଆସିବ। ଏଇଭଳି 4 4 ମାସ ଛାଡ଼ି ଛାଡ଼ିକା ଗୋଟେ ନାଖା କିସ୍ତି ଆସେ। ଫେବୃଆରୀ ମାସରେ ମିଳିଥିଲା 16ତମ କିସ୍ତିଟା। ଏବେ 17ତମ କିସ୍ତି ଏହାର ଠିକ୍ 4 ମାସ ପରେ ଆସିବ। ଆପଣ ହିସାବ କରିଦିଅନ୍ତୁ, ଫେବୃଆରୀ ମାସର 4 ମାସ ପରେ କେଉଁ ମାସ ପଡ଼ୁଛି, ସେଇ ମାସରେ ପି ଏମ୍ କିଷାନ ଯୋଜନାର 17ତମ କିସ୍ତି ମିଳିବ। ଫେବୃଆରୀ ମାସ ପରେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁନ୍ ମାସରେ ପି ଏମ୍ କିଷାନ ଯୋଜନାର 17ତମ କିସ୍ତିଟି ମିଳିବ। ଆପଣ ପି ଏମ୍ କିଷାନ ଯୋଜନାର 17ତମ କିସ୍ତି ଯଦି ନେବାକୁ ଚାହୁଁଛନ୍ତି, ତେବେ ଆପଣ ଯଦି ଏପର୍ଯ୍ୟନ୍ତ ଇ କେ ୱାଇ ସି କମ୍ପ୍ଲିଟ୍ କରିନାହାନ୍ତି, ତେବେ ଇ କେ ୱାଇ ସି କରନ୍ତୁ। ଇ କେ ୱାଇ ସି ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଇ କେ ୱାଇ ସି ନ କଲେ ଆପଣଙ୍କୁ ପି ଏମ୍ କିଷାନ ଯୋଜନାର ସହାୟତା ରାଶିକୁ ଦିଆଯିବନି। ଆପଣ ଯଦି ପି ଏମ୍ କିଷାନ ଲାଭ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଇ କେ ୱାଇ ସିକୁ କରନ୍ତୁ।